ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ମଇଧରପୁର ଗ୍ରାମକୁ ଆସନ୍ତୁ ପରିଭ୍ରମଣ କରିବା। ମଇଧରପୁର ଉପର ଛକଠାରୁ ଠିକ୍ ବନ୍ତଳା ଯିବା ରୋଡ଼ ଏବଂ ଏହା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ଅବସ୍ଥିତ ଅଟେ। ଏହାର ନାମ ହେଉଛି ସନାତନ ମଠ। ଲୋକମାନଙ୍କ କହିବା ଅନୁଯାୟୀ ଏହା ଲକ୍ଷ୍ମୀ ନାରାୟଣ ମନ୍ଦିର ଭାବରେ ସୁପରିଚିତ। ଏହି ମଠଟି ସବୁଜ ବୃକ୍ଷଲତାରେ ପରିପୂର୍ଣ୍ଣ ଏବଂ ଅତ୍ୟନ୍ତ ସୁମନୋହର ଅଟେ। ଏହି ସନାତନ ମଠର ଦକ୍ଷିଣ ଦିଗକୁ ଲାଗି ଏକ ଶନି ମନ୍ଦିର ଅବସ୍ଥିତ ଅଛି। ଇତିହାସ କହେ ବାବା ଚିନ୍ତାମଣି ଦାସ ପୁରୀରୁ ଲକ୍ଷ୍ମୀ ନାରାୟଣ ଠାକୁରଙ୍କୁ ଆଣି ସନାତନ ମଠରେ ସ୍ଥାପିତ କରିଥିଲେ। ସେହିଦିନ ଠାରୁ ଲକ୍ଷ୍ମୀ ନାରାୟଣ ଏହି ସନାତନ ମଠରେ ପୂଜା ପାଉଛନ୍ତି। ଏବେ ବାବା କାଳନ୍ଦୀ ଚରଣ ଦାସ ରହି ଏହି ମଠର ରକ୍ଷଣାବେକ୍ଷଣ କରୁଛନ୍ତି ଏବଂ ଏହି ସନାତନ ପୀଠକୁ ସେ ବହୁତ ଉନ୍ନତ ଅବସ୍ଥାକୁ ନେଇଯାଇଛନ୍ତି। ବହୁ ଦୂରଦୂରତାରୁ ସାଧୁସନ୍ତମାନେ ଏହି ମଠରେ ଆସର ଜମାନ୍ତି। ଏହି ସନାତନ ମଠରେ ରାମନବମୀ, ଜନ୍ମାଷ୍ଟମୀ ଏବଂ ଭାଗବତ ଗୀତା ପଠନ କରାଯାଏ। ହୋମ ଯଜ୍ଞ ଏବଂ ଝୁଣା ଧୂପରେ ମହକି ଉଠିଥାଏ ଏହି ସନାତନ ପୀଠ।